हेलो फ्रेंड्स, वेलकम टू माय न्यू ब्लॉग। गुड मॉर्निंग। आशा कर फ्रेंड्स आप समस्त भल अच्छे, मुझे भल अच्छी। कल तो वीडियो देखी केमती खियापिया होता तो आज सब धुआ धुई चलती, पैकिंग वैकिंग चलती। फ्रेंड्स आज टू ब्लॉग आज ब्लॉगटा ये स्टार्ट होची। आगू चलते कौन हो वीडियो कर देखिए। ओके बाय। सब खेपे सरी गला तब सब धुआ पोछा चलती फ्रेंड्स। करके तूने सिंदूर सिंदूर लगे तू फटो खाइबा बाला हेइछु जदि जा तु खाइ जा रे नले प्लेट को नहीं था। मुंडटा केते हेछि देखुटी ना देखुटी मो मुंडटा को हेइ देलु से केते करछि आवाज तो भी आसी होते फुल्ला दे देला हबो चंदा देखला भाई सखाड़ू ए दीटा चोर बाबा रुटी आनी दीटा खाइबो तू खाइ जा। रुटी कोन बेसी अछि मिठा खाइबो मिठा डायबिटीज हे जो जानत ना कहलो आउट डायबिटीज हे जो ना मो खाइ जाला ना आ पुटा पका पका से सेते हे एते दिन सब पके कोडी पके तब समझी के रख ना गाछ ना ओ पोकी दुसी नहीं नहीं चुई जो कुंकुमा सब जो ता भीतर पुरै छ हां ସେଟା ମୁଁ ତ ମୁଣ୍ଡ ଭୂତ ବନେଇ ତ ପିଟି ପକେଇ ଧରିକି ଉଠିକି ଦେଖିବି ତା ଦେହରେ ଭାଇରାଲ କରିଦେବି ତତେ ମତେ ଭାଇରାଲ କରିବୁ ମତେ କିଏ ଚିନ୍ତିତ ଭାଇରାଲ କଲେ କଣ କରିବୁ ଏବେ ଚିହ୍ନି ଯିବେ ଲୋକ ତତେ। ତୁ କୋଉଠି ପଢୁଛୁ? କୋଉ ସ୍କୁଲ ତୋର? କୋଉ ସ୍କୁଲ ତୋର? ମିଠା ଖାଇବୁ? ଯୋଉଠି ମିଠା ଖାଇବୁ ଦେଖିବୁ ଡାଇବେଟିସ ହେଇଯିବ ତତେ। ଏ ତୁ ମିଠା ଖାଉଛୁ ନା ନାଇଁ? ମତେ ଡାଇବେଟିସ ହେଲା କଣ ଅଛି? ମୋର ତ ସବୁ କାମ ସରିଗଲାଣି। ମୁଁ ମୋ ମା ପାଖକୁ ପଳେଇବି କଣ ମତେ ଲାଗୁଛି ବା ଦହିବରା ଖାଇଦେଇ ବହୁତ ଦହିବରା ଖାଇଲୁନି ଦହିବରା ଖାଇଲନି ଖାଇଲ माइक से तो ठीक सब नब एटा दे दो धर मन करके दो धर बस सोई पड़। हाँ किछि सोई पड़ भाई तुम मिठा कहीं भौणी खाओ ना कहल भौणी तुम मिठा कहीं खाओ ना खाइल तते कौन डायबिटीज अच्छी ना कौन आउ डरुचु तते आमानी डरुचु तते मिठा तते डरिया କଥା तू मिठा डरुचु।
ଏଇ ଦୁଇଟା ମଣିଷ ସେତେବେଳଠୁ ବସିକି ଏତିକି ଚୋରି ସାରିଲେଣି। ଆଉ କ'ଣ ବାକି ଥିଲା କି? ଆଁ? ଆଉ କିଛି ନବ କି? ଆଉ କିଛି ଲାଗିବ କି? ହଁ ଲାଗିବ କି କିଛି? ବୁଝିକି ତୁ କହିପାରୁନୁ। ହଁ କିଛି ଲାଗିବ କି? ଆଁ? ବସିକି ଲଗଉଥା। କାଇଁ କିଛି ଲାଗିବ ଯଦି କହ, ମୁଁ ଆଣିକି ଦେଇଦେବି। ତୁ ସବୁବେଳେ ପତ୍ର ପକେଇକି ଲଗଉଥା, ଡାକି ଖାଇବା ପାଇଁ କଷ୍ଟମର ଆସିଥିଲେ ଖାଉଛନ୍ତି ଦେଖିବି। ତୁ ତ ଆଗ ଖାଇବୁ, କିଏ ଖାଉ ନ ଖାଉ। ମୁଁ ତ ହେଇ ଖାଇକି ଉଠୁଛି, ଆଉ କ'ଣ ଖାଇବି? ଏଇ ତ ଭଉଣୀ କ'ଣ ଶୋଇପଡ଼ିଲାଣି? ଏଇ ସିଏ ବଡ଼ମାନଙ୍କୁ ଶୁଣିବାକୁ ବାଟ କରୁଛି। ଓ ନୋ, ତମେ ବଡ଼ମାନଙ୍କଠୁ ଶୁଣିବ? ହଁ ତମ ରିଆକ୍ସନ୍ କହୁଛି ମୋତେ ନା ମ ତମକୁ କହ, ତମେ ସେତେବେଳୁ ବସିକି ଖାଉଛ। କି ଖାଇବା ଖାଉଛ କି ତମେ? ସେ ମୁଣ୍ଡରେ ତେଲ ଫେଲ ମାରି ଦେଇଛୁ କହିଲୁ। ସେ ପାଟିରେ କ'ଣ ପୁରେଇଛୁ କହନି? ଆଉ ଗୋଟେ ମାଛ କିନା ଢାଳି ଦଉଛି। ମାନେ ମୁଁ ଖାଉଛୁ, ତୁ ଉଠେଇକି ନଉଛୁ। ଆଉ ତୋର ଡାଇବେଟିସ୍ ହବନି ତ ଏଇଗୁଡ଼ା ଖାଇଲେ? ହବନି ତ? ହଁ ବାସ୍ ଯାହା କହିଲୁ। ଖାଇଲା ବେଳେ ଖାଲି ଫଟୋ ଉଠଉଛ। ଖାଇଦଉ ଟିକେ, ଖାଇସାରିଲେ ଫଟୋ ଉଠେଇଲେ ହବ। ଖାଇପାରିବନି ବାସ୍ ହେଇଗଲା। ଫ୍ରେଣ୍ଡସ୍, ମୁଁ ତମ ମାମୁଁ ଘରୁ ପଳେଇ ଆସିଲିଣି। ଆଉ ଏବେ ଟିକେ ତମ ଗାଁକୁ ପଳେଇ ଆସିଛି। ସମସ୍ତେ ପଳେଇ ଆସିଲୁ କାହିଁକିନା କାମ ଫାମ ସରିଗଲା। ତ ସେଠି ଆଉ ଭିଡ଼ିଓ ଫିଡ଼ିଓ ପଡ଼ିଲାନି, କାହିଁକିନା ମାହୋଲ ଟିକେ ସମସ୍ତେ ଟିକେ କାନ୍ଦା କଟା ଚାଲିଥିଲା। ତ କ'ଣ ସେଥିରେ ଭିଡ଼ିଓ ବନେଇ ଭଲ ଲାଗିବନି। ଯାଉଛି ଏବେ ଗାଁକୁ ପଳେଇ ଆସିଲିଣି। କ'ଣ ଯାଉଛି ଟିଫିନ୍ ଫିଫିନ୍ ଆଣିବି। ଟିଫିନ୍ ଆଣିଲା ପରେ ଦେଖୁଛି ଆପଣଙ୍କୁ କ'ଣ କରିବି ହେଲା। ତା ନେଇଥିଲୁ। ଏଇଟା ଆମ ଦୋକାନ ନା। ଭାଇ ଆମର ଆଜି ପକଉଛନ୍ତି ବରା ଆଉ ଚପ୍ ଟା ବାହାରି ଗଲାଣି ନା। ସ୍ପେଶାଲ ବରା 20 ଟଙ୍କା 60ଟା ବରା। ଜଲ୍ଦି ଆସ ବରା ସିନା ଦିଲେ ଦେବି। ପୁରା ଟେଷ୍ଟି ବରା ନାଇଁ? ଏକ ନମ୍ବର। ଦୟାକରି ମୋ ଦୋକାନକୁ ଆସି ସ୍ପେଶାଲ ବରା 20 ଟଙ୍କା 60ଟା ନେଇଯାଆନ୍ତୁ। ଲଙ୍କା ଗୁଣ୍ଡ ଦେବନି ହେଲା। ଏବେ ତମେ ଆପଣ ଦେଖିଥିବେ ଆମେ ତ ଚୁପ୍ ଖାଇକି ମୁଁ ପଳେଇ ଆସିଲାଣି। ଆଉ ଆଜି ତ ଭିଡ଼ିଓ କରିବନି ଯେହେତୁ ମାମାଙ୍କ ମନ ଭଲ ନାହିଁ। ତ ଆମେ ଯାଇଥିଲୁ ନା ଯେଉଁ ଆଈଙ୍କ କାମକୁ। ତ ଭିଡ଼ିଓଟା ଫେର୍ ଏଇଠୁ ଏଣ୍ଡ କରିଦେଉଛି, କାହିଁକିନା ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି ଏବେ। ମାମାଙ୍କର ଟିକେ ମୁଡ଼ ଅଫ୍ ଅଛି। ତ ଚାଲନ୍ତୁ, ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଓକେ ଠିକ୍ ଅଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଓକେ ବାଏ।